ହାର୍ଲି ଲଭରଙ୍କ ପାଇଁ ଏକ ଦୁଃଖ ଖବର। ଆମେରିକୀୟ ବ୍ରାଣ୍ଡର ବାଇକ୍ ହାର୍ଲି ଡେଭିଡସନ୍ ଖୁବ୍ ଶୀଘ୍ର ଭାରତ ତ୍ୟାଗ କରିବ। ନିଜ ବ୍ୟବସାୟ ପୁନର୍ବିନ୍ୟାସ ପାଇଁ କମ୍ପାନୀ ଭାରତ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଭାରତରେ ଏହାର ଉତ୍ପାଦନ ଓ ବିକ୍ରୟକୁ ବନ୍ଦ କରିଦେଇଛି ହାର୍ଲି ଡେଭିଡସନ୍। ଯେଉଁ ଦେଶରେ ବାଇକ୍ ଅଧିକ ବିକ୍ରି ହେଉଛି ସେହି ଦେଶରେ ଏହାର କାରବାରକୁ ବଢ଼ାଇବା ଲାଗି କମ୍ପାନୀ ଗୁରୁତ୍ୱ ଦେଉଛି। ତା ସହିତ ଯେଉଁ ଦେଶରେ ବ୍ରାଣ୍ଡର ଚାହିଦା ନାହିଁ ସେ ଦେଶ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ଭାରତରେ ହାର୍ଲି ଡେଭିଡସନ୍ ଗାଡ଼ିର ଚାହିଦା ନଥିବାରୁ ଏପରି ନିଷ୍ପତ୍ତି ନେଇଛି କମ୍ପାନୀ। ଏନେଇ କମ୍ପାନୀ ପକ୍ଷରୁ ବିବୃତ୍ତି ଜାରି କରି ସ୍ପଷ୍ଟ କରାଯାଇଛି। ହରିୟାଣାର ବୱାଲରେ ଥିବା କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟକୁ ବନ୍ଦ କରାଯିବା ସହ ଗୁରଗାଓଁରେ ଥିବା ଅଫିସକୁ ମଧ୍ୟ ଛୋଟ କରିଦିଆଯାଇଛି, ଫଳରେ 70 କର୍ମଚାରୀ ଚାକିରି ହରାଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ବିକ୍ରି ହୋଇଥିବା ଗାଡ଼ିକୁ ସର୍ଭିସ୍ ଯୋଗାଇ ଦେବାକୁ କମ୍ପାନୀ ସମସ୍ତ ବ୍ୟବସ୍ଥା କରିବା ସହ ଗ୍ରାହକଙ୍କୁ ପୂର୍ବରୁ କମ୍ପାନୀ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଉଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।